ରାସ୍ତା ବେତେଣ୍ଡା ଛକ ନିକଟରେ 5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗୋମାଂସ ଜବତ କରାଯାଇଛି। ତେବେ ଗୋମାଂସ ନେଇ ଯାଉଥିବା ଗାଡ଼ି ଡ୍ରାଇଭରକୁ ମାଡ଼ ମାରିବା ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ବାଲିଅନ୍ତା ପୋଲିସ ପହଞ୍ଚି ଗାଡ଼ି ଡ୍ରାଇଭରକୁ ଉଦ୍ଧାର କରିବା ସହ ଅଟକ ରଖି ପିକଅପ୍ ଭ୍ୟାନକୁ ଜବତ କରିଛି ପୋଲିସ। ତେବେ ଭୋର ସମୟରେ ଏକ ପିକଅପ୍ ଭ୍ୟାନ ଗୋମାଂସ ଚାଲାଣ ହେଉଥିବା ନେଇ ବଜରଙ୍ଗ ଦଳ କର୍ମୀ ସୂଚନା ପାଇଥିଲେ। ବେତେଣ୍ଡା ଛକରେ ଏକ ପିକଅପ୍ ଭ୍ୟାନରେ ଗୋମାଂସ ଚାଲାଣ ହେଉଥିବା ଜାଣି ଭ୍ୟାନକୁ ଅଟକାଇଥିଲେ। ସାହେବନଗର ଗ୍ରାମରୁ ଉକ୍ତ ଭ୍ୟାନରେ 5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗୋମାଂସ ଭୁବନେଶ୍ୱର ଚାଲାଣ ହେଉଥିଲା। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଡ୍ରାଇଭର ଦେବେନ୍ଦ୍ର ନାୟକଙ୍କୁ ମାଡ଼ ମାରିଛନ୍ତି। ପୋଲିସ ଘଟଣାର ଅଧିକ ତଦନ୍ତ କରିବା ସହ ବେପାରୀକୁ ଗିରଫ କରିଛି। ସୂଚନା ଥାଉ କି, ସାହେବନଗର ଗ୍ରାମରେ ପୂର୍ବରୁ ବିପୁଳ ପରିମାଣର ଗୋମାଂସ ଜବତ ହୋଇଥିବା ବେଳେ ଏହି ଗ୍ରାମରୁ ବାରମ୍ବାର ଗୋମାଂସ ଚାଲାଣ ହେଉଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଏ ପୋଲିସକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଅଞ୍ଚଳରେ ଗୋମାଂସ ଚାଲାଣ ବନ୍ଦ ନ ହେବା କାରଣରୁ ସ୍ଥାନୀୟ ଲୋକେ କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ।